ଏକ ଦୁଷ୍ଟ ଲୋକ ଏବଂ ସାପ ମଧ୍ୟରେ ସାପଟି କମ୍ କ୍ଷତିକାରକ, କାରଣ ଏହା ଥରେ ଛିଡ଼ା ହୁଏ। ଦୁଷ୍ଟମାନେ ପ୍ରତ୍ୟେକ ପଦକ୍ଷେପରେ ଛିଡ଼ା ହୁଅନ୍ତି। ସାପକୁ କୁଚିତ ଏବଂ ଥରେ ଝୁଣ୍ଟି ପଡ଼ିବ, କିନ୍ତୁ ଦୁଷ୍ଟମାନେ ବାରମ୍ବାର ଦୋହଲାଇ ତଳେ ପକାଇବାକୁ ଚେଷ୍ଟା କରିବେ। ତେଣୁ ଦୁଷ୍ଟ ଲୋକ ସାପ ଅପେକ୍ଷା ଅଧିକ ବିପଜ୍ଜନକ ଅଟେ। ଏକ ହାତୀ ଏବଂ ନିଜ ମଧ୍ୟରେ 1000 ହାତର ଦୂରତା ରଖ। ଘୋଡ଼ା ଏବଂ ନିଜ ମଧ୍ୟରେ 100 ହାତ। ଶିଙ୍ଗ ଥିବା ପଶୁମାନଙ୍କ ମଧ୍ୟରେ 10 ହାତ। ଦୁଷ୍ଟ ଲୋକ ଏବଂ ନିଜ ମଧ୍ୟରେ ଦୂରତା ଏକ ପୂର୍ଣ୍ଣଚ୍ଛେଦ ରଖ। ଦୁଷ୍ଟ ପତ୍ନୀ, ଦୁର୍ବୃତ୍ତ ବନ୍ଧୁ, ଦୁଷ୍ଟ ସେବକ ଏମାନଙ୍କ ମଧ୍ୟରେ ରହିବା ଘରେ ସାପ ପାଳିବା ସହିତ ସମାନ। ଏମାନେ କେତେବେଳେ ହେଲେ ବି ଆପଣଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦୁଷ୍ଟକୁ ଚିହ୍ନିବେ କିପରି? ଯେ ଅନ୍ୟ ଦୁଃଖରେ ଖୁସି ହୁଏ ଏବଂ ଅନ୍ୟ ସୁଖରେ ଈର୍ଷା ହୁଏ, ସେ ପ୍ରକୃତରେ ଦୁଷ୍ଟ। ବର୍ତ୍ତମାନ ସମାଜର ଦୁଷ୍ଟ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ସେମାନଙ୍କଠାରୁ ଦୂରେଇ ଆପଣ ଖୁସିରେ ରୁହନ୍ତୁ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।